ଏହି ଭିଡ଼ିଓ ଓଡ଼ିଶାର ବ୍ରହ୍ମପୁର ସହରର ଅଟେ, ଯାହାକୁ 2019 ମସିହାରେ ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିଲା। ଭିଡ଼ିଓଟି ବ୍ରହ୍ମପୁର MKCG ମେଡ଼ିକାଲର ଅଟେ, ଯେଉଁଥିରେ ତାଲା ଲଗାଯାଇଥିବା ଗୋଟିଏ କବାଟ ମନକୁ ମନ ହଲୁଥିଲା। ଏହା ଛଡ଼ା ଏଠାରେ ଲାଗିଥିବା CCTV କ୍ୟାମେରାରେ ମଧ୍ୟ କିଛି ଅଜବ ଜିନିଷ ରେକର୍ଡ଼ ହୋଇଥିଲା। ଏହାପରେ ମେଡ଼ିକାଲର କର୍ମଚାରୀମାନେ ଏହାର ଯାଞ୍ଚ ମଧ୍ୟ କରିଥିଲେ, ହେଲେ ତାଙ୍କୁ କିଛି ବି ମିଳିନଥିଲା। ଏହି ଭିଡ଼ିଓଟି କେଉଁଠିକାର ତ ଜଣା ନାହିଁ, ତେବେ ଭିଡ଼ିଓ ଦେଖିଲେ ଲାଗୁଛି ଏକ ଛୋଟ ଝିଅ ରାତି ଅଧରେ ନିଦରେ ବସିଛି। ଆଉ ଦୁଇଟି ହାତ ଡ୍ର ଭିତରୁ ବାହାରି ତା ଚୁଟି ସହ ଖେଳୁଛନ୍ତି। ଯେମିତି ହିଁ କେହି ଜଣେ ତା ପାଖକୁ ଗଲା, ତେବେ ହଠାତ୍ ସେ ହାତ ଦୁଇଟି ଡ୍ର ଭିତରେ ଗାଏବ ହୋଇଗଲା। ସେ ଲୋକ ପାଖକୁ ଯାଇ ଦେଖିଲା ତ ଡ୍ର ଭିତରେ କଣ୍ଢେଇଟିଏ ଥିଲା, ଆଉ ପିଲାଟି ମଧ୍ୟ ନିଦରେ ଥିଲା। ତେବେ ଏ ହାତ ଦୁଇଟି କାହାର, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଟେକ୍ରେକ୍ସ ନାମକ ଏକ ୟୁଟ୍ୟୁବ ଚ୍ୟାନେଲ ଅଛି, ଯେଉଁଥିରେ ଏମାନେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷର ମଜବୁତ ଟେଷ୍ଟ କରିଥାନ୍ତି। ଖାସ କରି ଏମାନେ ଆଇଫୋନ୍ ଆଉ ସାମସଙ୍ଗ ପରି ଦାମୀ ମୋବାଇଲର ଟେଷ୍ଟ କରିଥାନ୍ତି। ତେବେ ଏମାନେ ଏହିପରି ଏକ ପରୀକ୍ଷା ପାଇଁ ନ୍ୟୁୟର୍କ ଡିଜର୍ଟକୁ ଯାଇଥିଲେ, ଯେଉଁଠି ଏକ ଗରମ ପାଣିର କୂଅ ଥିଲା। ସେମାନେ ଏକ ଡ୍ରୋନ୍ରେ ମୋବାଇଲକୁ ବାନ୍ଧି ଏହି କୂଅରେ ପକାଇଥିଲେ। ତେବେ ଯେଉଁଠି ଏମାନେ ଏହାକୁ ପରୀକ୍ଷା କରିଥିଲେ, ସେହି କୂଅକୁ ସ୍ଥାନୀୟ ଲୋକମାନେ ଅଭିଶପ୍ତ ବୋଲି ମାନିଥାନ୍ତି, ଯାହାର ପାଣି 180-240 ଡିଗ୍ରୀ ପର୍ଯ୍ୟନ୍ତ ଗରମ ରହିଥାଏ। ପ୍ରଥମେ ସେମାନେ ଏହି ପାଣିରେ ଆଇଫୋନ୍କୁ ପକାଇଥିଲେ, ଏହାପରେ ଆଇଫୋନ୍ର କିଛି ବି କ୍ଷତି ହୋଇନଥିଲା। ଭିଡ଼ିଓ ରେକର୍ଡ଼ କରିସାରି ଆଇଫୋନ୍ଟି ବାହାରି ଆସିଥିଲା। ହେଲେ ଯେବେ ସେମାନେ ଏହି ପରୀକ୍ଷା ଦ୍ୱିତୀୟ ଥର କରିଥିଲେ, ତେବେ କିଛି ଭୟାନକ ଘଟଣା ଘଟିଥିଲା। ତେବେ ପାଣି ଭିତରେ ରେକର୍ଡ଼ ହୋଇଥିବା ଏ ଭୟାନକ ଆବାଜ କାହାର ଥିଲା, ଏହା କେହି ବି ଜାଣିପାରିନଥିଲେ। ଜଳ ପରିର କଥା ଆମେ କେବଳ ଫିଲ୍ମ ଆଉ କାହାଣୀରେ ଶୁଣିଛେ, ହେଲେ ଯେବେ କିଛି ମତ୍ସ୍ୟଜୀବୀ ସମୁଦ୍ର କୂଳରେ ବୁଲୁଥିଲେ, ତେବେ ସେମାନଙ୍କୁ ଏକ ମହିଳା ଜାଲରେ ପଡ଼ିଥିବାର ଦେଖାଯାଇଥିଲା, ଯେଉଁଥିରେ ମହିଳାଟି ଅଧା ମଣିଷ ଆଉ ଅଧା ମାଛ ପରି ଦେଖାଯାଉଥିଲା।
ILMN বানো নামক ইউট্যুব চ্যানেল প্রায়তঃ ঘোস্ট হন্টিং ভিডিও শুট করে থাকে। তেবে সেমানে এক শুনশান জঙ্গলে থিবা এক শেল্টরকু যাঞ্চ পাই যাইথিলে। তেবে সেমানক সহ এক অজব ঘটনা ঘটিতিলা। Gimbal in because it's kind of fragile. But hello. I swear I closed the door. সেমানে দেখিলে যেউঁ কবাটকু সেমানে বন্ধ করিথিলে সেই কবাটটি আপে আপে খোলি গলা। ইয়া পরে এক ভঙ্গা ফোন রিং হেবার শোনা যাইতিলা। হ্যালো, ওকে, সো no way this it's not plugged in তেবে এতে সব ঘটিবা পরে যেবে সেমানে এঠারু যাই নথিলে তেবে হঠাৎ সেমানকু এঠারু বাহারি যিবার সাউন্ড শোনা গলা। Okay, that I saw it moving and I just completely ইয়া পরে সেমানে এঠারু বাহারি যাইথিলে। হেলে আসিবা বেলে সেই অজব জিনিসটি তাঙ্ক ক্যামেরারে কয়েদ হয়ে যাইথিলা। I have to go for my stuff, so